ସବୁ ଖାଇବାରେ ଲାଗିଛନ୍ତି ଖାଇବାରେ ଲାଗିଛନ୍ତି ଏଇ ବାବୁ ଆମର ଖାଇବାରେ ଲାଗିଛନ୍ତି ସେଇ ବାବୁ ଖାଇବାରେ ଲାଗିଛନ୍ତି ଆଉ ଆମର ମ୍ୟାନେଜର ବାବୁ ଖାଇବାରେ ଲାଗିଛନ୍ତି ଆଉ ମୋର ତ ଧରିକି ମୁଁ ବୁଲୁଛି ଆଉ ମୁଁ ଖାଇପାରୁନି ରେକର୍ଡିଂ କରୁଛି ଆଉ ଖାଲି ସକ୍ସ ନା ନକା ସକ୍ସ ମିଶି ଅଛି ତେନ୍ତୁଳି ତେନ୍ତୁଳି ଭଲ ଲାଗୁଛି ଟିକେ ପ୍ଲିଜ୍ ମୁହଁ ଦେଖ ପ୍ଲିଜ୍ କୁ କ୍ୟାସିୟର ଆଉ ପ୍ୟାଡିଅର ବି ତମେ ମୁଁ ଖାଉଛି ମୁଁ ଖାଲି ଖାଇବା ଲୋକ ଆଉ କିଛି ନାହିଁ ସତରେ ये कान बाबू खाइदेछुनि ये होउछिन हाम्रो बिरुन बाबू जे जने विशिष्ट ह्यान्डसम टोका ये होउछिन हाम्रो बिल पेमेंट करिया लोक केथरा कहलु